नमस्कार राज्य तथा राज्यवार रो गुरुत्वपूर्ण खबर को नहीं ओडिसा प्राइम बुलेटिन को स्वागत करुछि मु बापी खबर आरंभ करबा पूर्व देखिनबा कोन रहछि आजर टॉप लाइंस मालकानगिरी रे लगाण वर्षा जिल्ला रो समस्त स्कूल को दुई दिन पई जिलापाल कले छुट्टी कोरकोंडा कुकरकोंडा MB36 पोल ऊपर एबे भी चलीछि 5 फुट रो पानी श्रीमंदिर उपरे आतंकवादी नजर गुइंदा रिपोर्ट रे सूचना मिलवा पर सहरवासी आतंकित संभाव्य आक्रमण मुकाबला करने को पूरी पुलिस प्रस्तुत सरपंच घरे विजिलेंस चढ़ाऊ आयुर्बहिर्भूत संपत्ति ठू अभियोग कलाहांडी जिला कलामुंडा ब्लॉक रिंजा सरपंच भगवंती साहू घरे विजिलेंस चढ़ाऊ शोशुर घर टकरमाळु और निज घर कुर्सुरकलारे मध्य चढ़ाऊ करिछि विजिलेंस जमशेदपुर रे लोमहर्षणकारी घटना मां कळरे सोइथिबा जने 3 वर्षर शिशुकु दुइजन दुर्बृत्त अपहरण सह गणदुष्कर्म अभियोग खाली सेतिकि नहि जेटर मुंड गंडी को मध्य अलगा करि दैथिबा अभियोग आसंता कालीठू प्रबल वर्षा भुवनेश्वर स्थित आंचलिक पाणीपाग केन्द्र देला सूचना विशेषकर गंजाम पुरी और जगत सिंहपुर रे प्रबल रु अति प्रबल वर्षा हेबा नै सूचना आसवा प्रथम खबर को विश्व प्रसिद्ध पुरी श्रीमंदिर उपर हो परे आतंकवादी आक्रमण गुइंदा रिपोर्ट रु सूचना मिलवा पर सहरवासी आतंकित हो पड़ी संभाव्य आक्रमण मुकाबला करने को पुरी पुलिस प्रस्तुत थी कहते एसपी उमाशंकर दास सूचना मिलवा पर पुरी में सुरक्षा व्यवस्था को आहरी कड़ाकड़ी कर तेज समुद्र उपकूल अंचल में नाभाल और कोस्टगार्ड तरफ पेट्रोलिंग को जोरदार करसपी कहते समुद्रकूल अंचल में विलंबित रात में बुलाबूली करुवा अजणा लोकों पर नजर रखा लगे स्वतंत्र टीम गठन करी सहर को संजय कर समस्त रास्ता और सहर मध्य जांच कर तेरे श्रीमंदिर में सुरक्षा व्यवस्था कड़ाकड़ी श्रीमंदिर बाहर 24 घंटिया पुलिस पहरा दे तेरे वाच टावर मध्यम बड़दाण्ड और मंदिर चारिपाख कड़ा नजर रखी से भाई सीसीटीवी जरिए सुरक्षा व्यवस्था उपर पुलिस नजर रखी समुद्र में चलाचल करुवा डागुड़ी बहु डा पंजीकरण करना आसबुक जांच कर कार्यानुषानी पुरी एसपी सूचना देखते आसवा परवर्त आउ एक बड़ खबर को आयुर्बहिर्भूत संपत्ति ठू अभियोग कलाहांडी जिला कलामुंडा ब्लॉक रिंजा सरपंच भगवंती साहू घर विजिलेंस चढ़ाऊ शशुर घर टंकरमाल और निज घर कुर्सुलारे एक समय चढ़ाऊ कर कलाहांडी विजिलेंस डीएसपी सत्यवान महानंद तत्वावधान में यह चढ़ाऊ सूचनाजोग्य गत 26 तारीख में आयुर्बहिर्भूत संपत्ति ठू अभियोग बरगड़ जिला पद्मपुर उपखंड बुड़ेन सेवा समवाय समितर संपादक खगेश्वर बेहरा विजिलेंस चढ़ाऊ भजवंती साहू होती रिंजा सरपंच नाम अभियोग आयुर्वेद संपत्ति करोग आधार में एसपी विजिलेंस कोरापुट डिविजन को निर्देश रे आज तर घर एवं तर गोटे कॉम्प्लेक्स घर अच्छी बापा घर एक कलिन आम रेड चलती एबे जे तांकर तीन गोटे ट्रैक्टर गोटे कार आउ गोटे दुईटी बाइक सेवार जणा जायछि इनक्वायरी चालू रहिछि मालकानगिरि जिल्ला रे लगाण वर्षा जारी रहितबारु जिल्ला रे समस्त स्कूल को दुई दिन पई जिलापाल छुट्टी घोषणा करिसेंति आज ओ आसंता काली दुई दिन पर्यंत छुट्टी रहिबो तबे लगाण वर्षा जोगु मालकानगिरि रे पुणि स्थिति बेहाल होइ पडिछि जिल्ला रे विभिन्न नदी रे जलस्तर बढिबा लागिछि कोरकुंडा कोकरकुंडा और MB36 पोल उपर 5 फुट रो पानी चली फल मालकानगिरी बालीमेला पर्यंत और कालमेला जोगाजोग संपूर्ण रूपे विच्छिन्न पड़ी लोके गोटे स्थान रो अन्य स्थान को जबार समस्या सृष्टि होती गत 4 दिन तले लगाण वर्षा जो मालकानगिरी सह जोगाजोग विच्छिन्न हो पड़ा पर वर्षा कमिबार स्थिति सुधरीला तेज गत काली रात पुणी थे जोर वर्षा जो हठात विभिन्न नदी में जलस्तर वृद्धि पाउछि प्रधानमंत्री आवास योजना मु अजोग्य कारण मो पाखे हाथ गुंजा देवाक 10,000 टंका नहीं कोठाघर नहीं चारिचकिया गाड़ी नहीं
ମୋତେ ନ୍ୟାୟ ଦିଅନ୍ତୁ କିମ୍ବା ମୃତ୍ୟୁ ଦିଅନ୍ତୁ ଏଭଳି ଲେଖା ନେଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ସୁରୁଣ୍ଡି ଗ୍ରାମର ଶିବ କୁମାର ବିଶି ସେ ଅନେକ ଦିନ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରିଆସୁଥିଲେ ଚଳିତ ବର୍ଷ ଆବାସ ଯୋଜନା ତାଲିକାରେ ତାଙ୍କ ନାଁ ମଧ୍ୟ ଥିଲା ମାତ୍ର ଉକ୍ତ ପଞ୍ଚାୟତର ପିଓ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏହି ତାଲିକା ଥିବା ସତ୍ତ୍ୱେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିନଥିବା ଅଭିଯୋଗ କରିଛନ୍ତି ଏପରିକି ତାଙ୍କୁ ଏଥିପାଇଁ 10,000 ଟଙ୍କା ମାଗୁଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି ସେହିପରି ସେହି ପଞ୍ଚାୟତରେ ଯିଏ 10,000 ଟଙ୍କା ଦେଲା ତାକୁ ପକ୍କା ଘର ମିଳୁଛି ଓ ଯାହାର ଘର ଥାଇ ମଧ୍ୟ ତାକୁ ପକ୍କା ଘର ମିଳୁଥିବା ଅଭିଯୋଗ ହୋଇଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଏବଂ ଦୁର୍ନୀତିଗ୍ରସ୍ତ ପିଓ ପୁରନ୍ଦର ଠେଲା ଓ କନିଷ୍ଠ ଯନ୍ତ୍ରୀ ଶିଶିର କୁମାର ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି ଅନଶନ ଆଜି ଆରମ୍ଭ କଲି 9:30 ମୋ ଦାବି ପୂରଣ ହେବା ପର୍ଯ୍ୟନ୍ତ ମୁଁ ଏଇଟା କଣ୍ଟିନ୍ୟୁ କରିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମର ଇନକ୍ୱାରି ଅଫିସର ପିଓ ପୁରନ୍ଦର ଠେଲା ଭେରିଫାଇଙ୍ଗ ଅଫିସର ଜେଇ ଶିଶିର ଦାସ ଉଦ୍ଦେଶ୍ୟମୂଳକ ଭାବେ ମୋତେ ବାଦ ଦେଇଛନ୍ତି ତାର କାରଣଟା ହେଉଛି ମାନେ 1819 ମାନେ ଚାରିଚକିଆ ଗାଡ଼ି ଥିବା ଲୋକଙ୍କୁ ଇନ୍ଦିରାବାସ ଦିଆଗଲା କୋଠାଘର ଥିବା ଲୋକଙ୍କୁ ଇନ୍ଦିରାବାସ ଦିଆଗଲା 10,000 ଟଙ୍କା ନେଇକରି ଇନ୍ଦିରାବାସ ଦିଆଗଲା ଏହି ବାବଦରେ ମୁଁ ପ୍ରତିବାଦ କରିବାରୁ ଆଜି ମୋତେ ଏହି ଫଳ ଭୋଗିବାକୁ ପଡ଼ୁଛି ଯେହେତୁ ମୁଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଲି ଯେ ସାର୍ ଏଇଟା ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଯଦି ମୁଁ ଦୋଷୀ ଏଇଟା କାଟି ଦିଆଯାଉ ଆସିବା ପରବର୍ତ୍ତୀ ଖବରକୁ ଆଷାଢ଼ ଯାଇ ଶ୍ରାବଣ ହେଲାଣି ତଥାପି ବର୍ଷାର ଦେଖା ନାହିଁ ସାରା ରାଜ୍ୟରେ ଏହିପରି ପରିସ୍ଥିତି ଏବେ ଦେଖିବାକୁ ମିଳିଛି ଚଳିତ ବର୍ଷରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଅଭାବରୁ ଚାଷରେ ବାଧା ଉପୁଜିଛି ଖାଲି ସେତିକି ନୁହେଁ ଏବେ କିଛି ଅଞ୍ଚଳରେ ମରୁଡ଼ି ସୃଷ୍ଟି ହୋଇଯାଇଛି ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ତଳି ପକାଇଲେ ମଧ୍ୟ ପାଣି ବଢ଼ାଇବା ପାଇଁ ଟଙ୍କା ଖର୍ଚ୍ଚ କରିପାରି ପାଣି ମୋଟର ସାହାଯ୍ୟରେ ପାଣି ମଡ଼ାଇ ତଳିକୁ ଚାଷ କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ ତେବେ ଯଦି ବର୍ଷା ନ ହୁଏ ତେବେ ଚାଷ ରୁଆ କାମ ବନ୍ଦ ହୋଇଯିବ ବୋଲି ଚାଷୀ କହିଛନ୍ତି ଦେଖନ୍ତୁ ରିପୋର୍ଟରୁ ଆଷାଢ଼ ଯାଇ ଶ୍ରାବଣ ହେଲାଣି ତଥାପି ବର୍ଷାର ଦେଖା ନାହିଁ ବର୍ଷାକୁ ଅପେକ୍ଷା କରି ଚାଷୀ ଏବେ ଚିନ୍ତାରେ ତେବେ ଆଗାମୀ ଦିନରେ କ'ଣ ହେବ ସମୟକୁ ଅପେକ୍ଷା କରିଛି ଚଷାପୁଅ ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବର୍ଷା ଅଭାବ ଯୋଗୁଁ ଶତାଧିକ ଚାଷୀ ବିଲରେ ତଳେ ରୁଇପାରୁନାହାନ୍ତି ଜିଲ୍ଲାରେ ଆବଶ୍ୟକ ପରିମାଣରେ ବର୍ଷା ହୋଇପାରିନଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ତା ଛଡ଼ା ପାଣିପାଗର ଖବର ହେଉ କିମ୍ବା ଚାଷ ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଏରସମା ବ୍ଲକରେ ଥିବା କୃଷି ବିଭାଗ କାର୍ଯ୍ୟାଳୟକୁ ଚାଷୀ ଗଲେ ସେଠାରେ ତାଲା ଝୁଡ଼ୁଛି ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ହତାଶ ହୋଇ ଘରକୁ ଫେରୁଛନ୍ତି ବର୍ଷା ତ ହେଉନି ସବୁ ବିଲବାଡ଼ି ସବୁ ଶୁଖିଲାଣି ଆଉ ପମ୍ପ ନକରି ପାଣି ଚଲାଉଛୁ ଆଉ କେଉଁ ପାଣି ତ ମେନ୍ ତ ଖବର ଫବର କେଉଁଠି ତ ପାଣି ନାହିଁ ଖରା ତ ସବୁ ଶୁଖିଗଲା ଆଉ କେଉଁଠୁ ଆଉ ପାଣି ଅଛି ଯେ ହେଉଛି ଖବରରେ ଆମେ ଭୁଆଇକି ଇଏ କରିବୁ ଏ ସବୁ ବିଲ ଫିଲ ଫାଟିଲାଣି ସେ ମରୁଡ଼ି ଭଳିଆ ହେଲାଣି ଯାହା ହେବ ଭାଗ୍ୟକୁ ଆଧାରି ପଡ଼ିଛୁ ଆଜ୍ଞା ପ୍ରତିଶ୍ରୁତି ବାଟରେ କାହିଁ କେଉଁଠି ହେଉଛି ପ୍ରତିଶ୍ରୁତି ଯେତେବେଳେ ଦେଇଥିବେ ହେଉଛି ଆମେ କ'ଣ ଜାଣିଛୁ ନା ଶୁଣିଛୁ ଆମେ ବିଲରେ ଖଟୁଛୁ ଇଏ ରହୁଛୁ ଆଉ ସେ ସେମିତି ଦେଇଥିଲେ ତାଙ୍କର ଦେଇକି ଗଲେ ଆମେ ଏମିତି ଖଟିକି ରହୁଛୁ ଆଉ ଆପଣ ଜାଣିଥିବେ ଏଇଟା ହେଉଛି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଯାଉଛି ଯାହାକି ସାରା ଓଡ଼ିଶାରେ ଫୋକସ୍ ହେଇକି ଅଛି ଯାହାକି ଆମେ ଦେଖିଥିବା ଯାହାକି 18 ହେଲା ଗୋଟେ ଲୋକଙ୍କ ପାଖରେ ଯିଏକି ଆମ ଚିଫ୍ ରହିଛନ୍ତି ତାଙ୍କର ପାଖରେ ଯେଉଁ ଡିପାର୍ଟମେଣ୍ଟ ଥିଲା ତାହାକୁ ବର୍ତ୍ତମାନ ଏରସମା ବାଲିକୁଦାରେ ବାଣ୍ଟି ଦେବାକୁ ଯାଇଛି ପିଲଟା ଆଜି ପାଲଟି ଯାଇଛି ଆପଣ ଦେଖୁଥିବେ ଯେକୌଣସି ଏଇ ଏରିଆର ଗୋଟେ କାଡ଼ି ନାଳ ନାହିଁ କାଡ଼ି ନାଳ ଯେଉଁମାନେ ନେଉଛନ୍ତି ତାଙ୍କରି ଲୋକ ନେଉଛନ୍ତି କେଉଁଭଳି ମାରିପିଟି ଖାଉଛନ୍ତି ତାହା ଜାଣିପାରିବେ ବର୍ଷେ ଏ ବର୍ଷ ହେଇଥିବ ତା ପର ବର୍ଷକୁ ଆଉ ସେ କାଡ଼ି ନାଳ ନଥିବ ସେ ପାଣିରେ ସେ ବୋହି ଯାଉଛି ଆପଣ ଦେଖିବେ ଏ ଅଞ୍ଚଳରେ ଯଦି କେଉଁଠି କାଡ଼ି ନାଳ ଥିବ ତାହେଲେ ମୁଁ ଆପଣଙ୍କୁ ଯାହା କହିବି ମୁଁ ସେୟା କରିବାକୁ ପ୍ରତିଶ୍ରୁତି ଅଛି ଏଠି ଇରିଗେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି ଯାହା ଏ ସମୟରେ କୌଣସି ଗୋଟେ ଦେଖନ୍ତି ସେଇ ତାଙ୍କର ଅଞ୍ଚଳ ବହୁତ ଇଏ ଅଞ୍ଚଳରେ ଫୋକସିଂ ହେଇଛି ବହୁ ଅଞ୍ଚଳରେ ଏଠି ଭୋଟ୍ ପାଇଛନ୍ତି ଦେଖିବେ ଏଠି ଗୋଟେ କୌଣସି ଏରିଆରେ କୌଣସି ଜାଗାରେ ଏଠି ବି କାଡ଼ି ନାଳ ନାହିଁ ଅନ୍ୟପଟେ ଏରସମା ବ୍ଲକର ସୋମପୁର ହଂସୁଆ ନଦୀ କଡ଼ରେ ସମସ୍ତ ବୋରିଂ ମୋଟର ସୁବିଧା ଥିଲେ ମଧ୍ୟ ସିଏ ଏବେ ଅଚଳ ଅବସ୍ଥାରେ ପଡ଼ିରହିଛି ଏହାକୁ ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି ଯାହାଫଳରେ ଚାଷୀମାନେ ଚାଷରୁ ବଞ୍ଚିତ ହୋଇଛନ୍ତି ତେବେ ଚାଷୀମାନଙ୍କ ପାଇଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥାଇ ମଧ୍ୟ ତାହା କ'ଣ ପାଇଁ ଖତ ଖାଉଛି ତାହା ଏବେ ସାଧାରଣରେ ପ୍ରଶ୍ନ ଉଠିଛି ବର୍ଷା ଯୋଗୁଁ ଆମେ ଫାଷ୍ଟ ଖରଟୁ କିଛି ପକାଇଛୁ ସେ ମରିଗଲା ଆଜ୍ଞା ତାପରେ ଯେଉଁ ପୋଖରୀରେ ଯେଉଁ ଅଳ୍ପ କିଛି ପାଣି ଅଛି ଆମେ ଏବେ ଆଶା ରଖିଛୁ ଯେ ହୁଏତ ତଳି କିଛି ପୋଖରୀ ଗଲେ ୟା ପରେ ଯଦି କିଛି ବର୍ଷା ହୁଏ ଆମେ କିଛି ରୁଆରୁ କରିବୁ ତ
ତଥାପି କିଛି ମରିଯାଉଛି। ତଥାପି ବହୁତ ଚେଷ୍ଟା କରିକି ଆମେ ପାଣି ବୁହାଇକିରି ଏଇ କାଦୁଅକୁ ଲାଗିଛୁ, ତଳିପକା ଲାଗିଛୁ। ଯଦି ଆକାଶରେ ଯଦି ବର୍ଷା ହେଲା ହେବ, ନହେଲେ ଆମେ ଚାଷୀ ବର୍ତ୍ତମାନ ହଇରାଣ ହେଇଯିବୁ। ଆମର ତ ଅସୁବିଧା ଯୋଗୁଁ ଏଇ ପାଣି ପାଇ ନାହିଁ, କିଛି ନାହିଁ, ଶୁଖିଲା ପାଣି କୌଣସି ଲୋକ ଆମେ ବହୁତ ପ୍ରଶାସନକୁ ବହୁତ କଥା ଜଣାଇଛୁ, ସେମାନଙ୍କୁ ବହୁତ କଥା ଯେ ପାଣି ଆସି ନାହିଁ, ପାଣି କିଣା ନାହିଁ, ନ ଆସିବ ଆମେ ଜଣାଉଛୁ କରୁଛୁ, ଏମିତି ବିଭିନ୍ନ କଥା ସେ କହୁଛନ୍ତି। କିନ୍ତୁ ଖାଲି ଆମକୁ ଆଶ୍ୱାସନା ଦିଆଯାଉଛି, କିନ୍ତୁ ଦେଖିଲ କାମରେ କୌଣସି କିଛି ପ୍ରତିଫଳ କି ଏପର୍ଯ୍ୟନ୍ତ ହେଇନାହିଁ। ସରକାର ଯେଉଁ ବିଧି ବ୍ୟବସ୍ଥା କରି ଯେଉଁଠି ମରୁଡ଼ିକୁ ସାମ୍ନା କରିବା ପାଇଁ ଯେଉଁ ବିଧି କରିବା କଥା, ଯେଉଁ କାର୍ଯ୍ୟ ଦକ୍ଷତାକୁ ପରିପ୍ରସ କରିବା ପାଇଁ ତାକୁ ୱାର୍କେବୁଲ୍ କରି ଆଗରୁ ରଖିବା କଥା, ପ୍ରିପେୟାର ହେଇ ଯେ ଆଗାମୀ ଦିନରେ କାଳେ ଏ ଅଞ୍ଚଳରେ ମରୁଡ଼ି ହେବ। ସରକାର ମରୁଡ଼ି ପରେ ସେ ସମୟଟାକୁ ଯେମିତି ବାତ୍ୟା ବନ୍ୟା ହେଲା ପରେ କାମ କିଛି କରିକିରି ବାହା ବାହା ନେଇ ତାକୁ ଭୁଲି ଯାଉଛନ୍ତି, ସେମିତି ସରକାର ଚାଷ ବ୍ୟବସ୍ଥାଟାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ ଆଉ ଧ୍ୟାନ ଭିତରେ ରଖୁନାହାନ୍ତି ଯେ ଆଗାମୀ ଦିନରେ ଯଦି ମରୁଡ଼ିର ବ୍ୟବସ୍ଥା ହୁଏ, ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ଏ ଆମ ବ୍ଲକରେ ବା ଆମ ନିର୍ବାଚନ ମଣ୍ଡଳୀରେ କରାଯାଇଛି, ସେସବୁ ବ୍ଲକ ବା ସେସବୁ ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳର ପୁଣି କେମିତି ବ୍ୟବସ୍ଥା ହୋଇପାରିବ, ଚାଷର କେମିତି ବିକାଶ ହୋଇପାରିବ, ସେ ପ୍ରତି କେହି ସରକାର ଧ୍ୟାନ ହିଁ ଦେଉନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ଚାଷୀ କିପରି ଚଳିତ ବର୍ଷ ଧାନ ଚାଷ ଆରମ୍ଭ କରିବ ତାହାକୁ ନେଇ ଚିନ୍ତାରେ ଚାଷୀ ଅଛି। ସେପଟେ ବିଭିନ୍ନ ବ୍ଲକରେ ଥିବା କୃଷି ବିଭାଗ ଅଧିକାରୀ ହାତ ଟେକି ଦେଉଛନ୍ତି ବୋଲି ଦେଖିବାକୁ ମିଳୁଛି। ଏବେ ସମୟକୁ ଅପେକ୍ଷା କରି ଚାଷୀ ବସିଛି କେବେ ଅସରାଏ ବର୍ଷା ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କଥାରେ ଅଛି ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟର ମାସ। ଏହି ମାସରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାନସିକଧାରୀମାନଙ୍କର ମାନସିକ ପୂରଣ ହୋଇଥାଏ। ଖାସ୍ କରି ଏହି ମାସରେ କାଉଡ଼ିଆମାନଙ୍କର ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥାନ୍ତି। ନିଜର ମାନସିକ ନେଲା ବୋଲବମ୍ ଭକ୍ତମାନେ ଏହି ମାସରେ ସମ୍ପୂର୍ଣ୍ଣ ପିଆଜ ରସୁଣ ଆମିଷ ନ ଖାଇ ରହିଥାନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଶ୍ରୀ ଶ୍ରୀ ତାଳେଶ୍ୱର ବୋଲବମ୍ ଗ୍ରୁପ୍ ତରଫରୁ 120 ଜଣ ବୋଲବମ୍ ଭକ୍ତ କୋଦଳା ଗ୍ରାମ ପରିକ୍ରମା କରି କଟକ ଗଡ଼ଗଡ଼ିଆ ଘାଟ ଅଭିମୁଖେ ବାହାରିଛନ୍ତି। ସେଠାରେ ଆଜି ଜଳଧରି ପୁରୀ ଅଭିମୁଖେ ଯାତ୍ରା କରିବେ। ତେବେ ତୃତୀୟ ସୋମବାର ଦିନ ଶ୍ରୀ ଶ୍ରୀ ଲୋକନାଥଙ୍କ ପାଖରେ ଜଳ ଲାଗି କରିବେ। ଏହି ତାଳେଶ୍ୱର ପାର୍ଟି ଦୀର୍ଘ 26 ବର୍ଷ ଧରି ଏହି ବୋଲବମ୍ ଯାତ୍ରା ଚାଲୁ ରଖିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ପଞ୍ଚାୟତ ମାଝିପଡ଼ା ଗ୍ରାମର ଅଜୟ ସିଂଙ୍କ ଦୁଇ ପୁତ୍ର ସୁବ୍ରତ ଓ ଭୂପେନ୍ଦ୍ର ଜନ୍ମର 5 ବର୍ଷ ପରେ ଭିନ୍ନକ୍ଷମ ହୋଇଯାଇଥିଲେ। ହେଲେ ବାପା ଅଜୟ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଅର୍ଥ ଅଭାବରୁ ସେମାନଙ୍କର ଚିକିତ୍ସା ବନ୍ଦ ହୋଇଯାଇଥିଲା ଓ ଏନେଇ ଆମ ପ୍ରତିନିଧି ଲକ୍ଷ୍ମୀ ରଞ୍ଜନ ବାଗ ଅଜୟ ସିଂଙ୍କ ଘରକୁ ଯାଇ ଭିନ୍ନକ୍ଷମ ପାଲଟିଥିବା ଦୁଇ ଭାଇଙ୍କ ଖବର ହେଡ୍‌ଲାଇନ୍ସ ଓଡ଼ିଶାରେ ପ୍ରସାରଣ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜୁନାଗଡ଼ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତୁଷାରଞ୍ଜନ ସାହୁ ଏବଂ ଗ୍ରାମ ରୋଜଗାର ସେବକ ଗୌତମ ଦଳପତି ଅଜୟଙ୍କ ଘରେ ପହଞ୍ଚି ସେମାନଙ୍କ ଭିନ୍ନକ୍ଷମ ପୁଅ ଦୁହିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାଛଡ଼ା ଆବାସ ଯୋଜନା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ହେଲେ ଏହି ପରିବାର ପ୍ରତି କେବେ ସରକାରଙ୍କର ନିଦ୍ରା ଭଙ୍ଗ ହେଉଛି ଏବଂ ସେମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ଲାଭ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମର ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରୁ ଗୋଟେ କମ୍ପ୍ଲେନ୍ ପାଇଲା ପରେ ଆମର ଅଜୟ ସିଂଙ୍କର ଦୁଇ ଜଣ ପୁତ୍ର ସୁବ୍ରତ ଆଉ ଗୋଟେ ହେଲେ ଆମର ଭୂପେନ୍ଦ୍ର ଦୁଇ ଜଣଙ୍କର ଚିକିତ୍ସା ବାବଦରେ ଗୋଟେ ନ୍ୟୁଜ୍ ବାହାରିଲା ପରେ ମୁଇଁ ଜାଣିବାକୁ ପାଇଲି। ତାପରେ ମୁଇଁଟା ମାଝିପଡ଼ା ଆପଣଙ୍କ ମାଝିପଡ଼ା ଚାରବାହାଲକୁ ଆସିଲି। ସେ ଦେଖିବାକୁ ପାଇଲି ଯେ ସେମାନେ ଆକ୍ଚୁଆଲି ନିହାତି ଯୋଗ୍ୟ ଲୋକ। ସେମାନଙ୍କର ବହୁତ ଗୁଡ଼େ ବର୍ତ୍ତମାନ ଆମେ ତଦନ୍ତ କରିକରି ତାଙ୍କୁ ମାନନୀୟ ଜିଲ୍ଲାପାଳ ପାଖକୁ ପଠାଇବୁ ଏବଂ ତାଙ୍କ ଯଥାଶୀଘ୍ର ଯେମିତି ଆର୍ଥିକ ସହାୟତା ହଉ କିମ୍ବା ଚିକିତ୍ସାଗତ ସହାୟତା ହଉ କିମ୍ବା ସାମାଜିକ ସହାୟତା ହଉ ସେଇଟା ଗୁଡ଼ିକ ଆମେ ଦେବା ଲାଗି ଆମେ ଚେଷ୍ଟା କରିବୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।